ଭୂତ ପ୍ରେତ ଆତ୍ମାଙ୍କ ପାଇଁ ଭୂରି ଭୋଜନର ବ୍ୟବସ୍ଥା ପ୍ରସ୍ତୁତ ହେଉଛି ସୁସ୍ୱାଦୁ ଖାଦ୍ୟ ଖୋଲିଯାଉଛି ନର୍କର ଦ୍ୱାର ଆସୁଛନ୍ତି ଆତ୍ମା ଖାଉଛନ୍ତି ଖାଦ୍ୟ ଆପଣଙ୍କୁ ଏ ଖବର ଆଶ୍ଚର୍ଯ୍ୟ କରିପାରେ ଆମେ ଏହି ରିପୋର୍ଟରେ ସ୍ପଷ୍ଟ କରୁଛୁ ଭୂତପ୍ରେତ କି ଅନ୍ଧବିଶ୍ୱାସକୁ ଅନୁଶୀଳନ କରନ୍ତୁନି ହେଲେ ଆଜି ବି ଦୁନିଆରେ ପାରା ନର୍ମାଲ ଅର୍ଥାତ୍ ଭୂତ ପ୍ରେତଙ୍କୁ ନେଇ ଫିଲ୍ମ ତିଆରି ହୁଏ କାହାଣୀ ପ୍ରସ୍ତୁତ ହୁଏ ହେଲେ କିଛି ସ୍ଥାନରେ ଏହା ବିଶ୍ୱାସର ବି ରୂପ ନେଇଥାଏ ସେଥିପାଇଁ ତ ଆଜି ବି ଏମିତି ସ୍ଥାନ ଅଛି ଯେଉଁଠି ଭୂତ ପ୍ରେତଙ୍କୁ ଖାଦ୍ୟ ଖାଇବାକୁ ଦିଏ ମଣିଷ ଏସିଆ ମହାଦେଶ ଅର୍ଥାତ୍ ଆମେ ଯାହାର ଅଂଶବିଶେଷ ସେଠି ଚାଲିଛି କିଛି ଏଭଳି ପରମ୍ପରା ଦକ୍ଷିଣ ଏସିଆର କମ୍ବୋଡ଼ିଆରେ ଲୋକେ ଭୂତ ପ୍ରେତଙ୍କୁ ଖାଇବାକୁ ଦିଅନ୍ତି ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ କମ୍ବୋଡ଼ିଆରେ ଆୟୋଜିତ ହୁଏ ପଚନ ବେନ୍ ଫେଷ୍ଟିଭାଲ ପଚନ ଅର୍ଥାତ୍ ପାଚନ ବା ଖାଦ୍ୟ ସମ୍ପର୍କିତ ଏକ ପର୍ବ ଏଥିରେ ଭୂତ ପ୍ରେତଙ୍କୁ ଖାଇବା ପରସନ୍ତି ଲୋକେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏହି ସମୟରେ ଖୋଲିଥାଏ ନର୍କର ଦ୍ୱାର ନର୍କ ସେହି ସ୍ଥାନ ଯେଉଁଠି ଜୀବନ୍ତ ଅବସ୍ଥାରେ ପାପ କରୁଥିବା ମଣିଷଙ୍କୁ ମୃତ୍ୟୁ ପରେ ସ୍ଥାନ ମିଳେ କମ୍ବୋଡ଼ିଆ ଲୋକଙ୍କ ବିଶ୍ୱାସ ଯେ ନର୍କରେ ବହୁ ନିର୍ଯାତନା ଦିଆଯାଇଥାଏ ଖାଇବାକୁ ମିଳେନି ଏଣୁ ପାଚନ ବେନ୍ ଫେଷ୍ଟିଭାଲ୍ରେ ସେହି ଅତୃପ୍ତ ଆତ୍ମା ଖାଇବାକୁ ଆସନ୍ତି ଲୋକେ ଜାଣିନାହାନ୍ତି ତାଙ୍କ ପୂର୍ବପୁରୁଷ ସ୍ୱର୍ଗରେ ଅଛନ୍ତି ନା ନର୍କରେ